ପିଲାମାନେ ଆଜି ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 2 ପ୍ରସଙ୍ଗ କହିଲ ଦେଖି ପଢ଼ିବା। ତୁମେମାନେ ସମସ୍ତେ ଧନ୍ଦା ଶୁଣିବାକୁ ଭଲ ପାଅ ଏବଂ ଧନ୍ଦାର ଉତ୍ତର କହିବାକୁ ମଧ୍ୟ ଭଲ ପାଅ। ମୁଁ ଆଜି ତୁମକୁ ଗୋଟିଏ ଧନ୍ଦା କହୁଛି, ତାର ଉତ୍ତରଟିକୁ ଭାବିଚିନ୍ତି କୁହ। ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। କହିଲ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଶୁଆ। ସେହିପରି କେତେକ ଧନ୍ଦାକୁ ନେଇ ତମ ବହିରେ ଏଇ କହିଲ ଦେଖି ବିଷୟଟି ତିଆରି ହୋଇଛି। ତେଣୁ ଆମେ ସେଇ କହିଲ ଦେଖି ବିଷୟଟିକୁ ଏଇ ଧନ୍ଦା ମାଧ୍ୟମରେ ପଢ଼ିବା। ମୁଁ ପ୍ରଥମେ ଗୋଟିଏ ଧନ୍ଦା କହୁଛି, ତାର ଉତ୍ତର ତୁମେ କହିବ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ। ପିଲାମାନେ, ଯେ କିଚିରି ମିଚିରି ଶବ୍ଦ କରୁଥାଏ, ଘରେ ଘରେ ବସା ତିଆରି କରେ, ତମେ ତା ନାମ କହିପାରିବ? ତାର ନାମ ହେଉଛି ଘରଚଟିଆ। ପୁଣି ଦ୍ୱିତୀୟ ଧନ୍ଦାଟି ଆମେ ଦେଖିବା। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ସେ ତୁମର ଘରକୁ ଜଗେ, ଦୁଆର ମୁହଁରେ ବସିଥାଏ। କେହି ଅଜଣା ଲୋକ ଆସିଲେ ତାକୁ ତଡ଼ି ନିଏ ଏବଂ ତା ପାଇଁ ଚୋର ଡକାୟତମାନେ ଘରେ ପଶି ପାରନ୍ତି ନାହିଁ। ତମେ ସେଇ ପଶୁଟିର ନାମ କହିପାରିବ? ସେ ହେଉଛି କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ। ସେ କା କା କରି ରାବୁଥାଏ ଏବଂ ସକାଳେ ଆମକୁ ନିଦରୁ ଉଠାଇ ଦିଏ। ତା ନାମ ସମସ୍ତେ ଜାଣିଥିବ, ତାର ନାମ ହେଉଛି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ। ତାର କ୍ଷୀର ହେଉଛି ଅମୃତ ଭଳି, ଖାଇବାକୁ ଭାରି ମିଠା ଲାଗେ ଏବଂ ସେ କ୍ଷୀର ଦେଇ ଆମ ସମସ୍ତଙ୍କୁ ପାଳିଥାଏ। ତମେ ସମସ୍ତେ ତାକୁ ଜାଣିଥିବ, ସେ ସମସ୍ତଙ୍କ ଘରେ ଘରେ ଥାଏ। ସେ ହେଉଛି ଗାଈ। ଶାଗୁଆ ଅଟୋଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର। ତାର ଦେହଟି ଶାଗୁଆ, ତାର ଥଣ୍ଟଟି ନାଲିଆ ଏବଂ ସେଇ ପକ୍ଷୀଟି ମନୋହର, ଭାରି ସୁନ୍ଦର ଦେଖିବାକୁ। ତା ନାମ ସମସ୍ତେ ଜାଣିଥିବ ଏବଂ ତାକୁ ଦେଖିଥିବ। ତା ନାଁ ସେ ହେଉଛି ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। ସେ କୁହୁ କୁହୁ ହୋଇ ରାବୁଥାଏ ଏବଂ ବଡ଼ ଆନନ୍ଦରେ କୁହୁ କୁହୁ ହୋଇ ଚାରିଆଡ଼େ ଉଡ଼ି ବୁଲେ। ଆମେ ସମସ୍ତେ ତାକୁ ଦେଖନ୍ତି। ତା ଦେହଟି ଭାରି କଳା, କିନ୍ତୁ ତାର ସ୍ୱରଟି ଅତି ମଧୁର ବା ମିଠା। ତମେ ସମସ୍ତେ ସେ ପକ୍ଷୀକୁ ଚିହ୍ନିଥିବ। ସେ ପକ୍ଷୀଟି ହେଉଛି କ'ଣ? ସେ ହେଉଛି କୋଇଲି। ତେଣୁ ଏଇ ଆମେ ଧନ୍ଦା ମାଧ୍ୟମରେ କହିଲ ଦେଖି ବିଷୟଟିକୁ ପଢ଼ିଲେ ତମେ କେତେକ ଧନ୍ଦାର ଉତ୍ତର ଜାଣିଲ ଏବଂ ବିଷୟଟିକୁ ମଧ୍ୟ ଜାଣିଲ। ଏବେ ଆମେ ତାର ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନକୁ ଦେଖ। କେତେକ ପକ୍ଷୀଙ୍କର ଚିତ୍ର ଦେଇଛି ଏବଂ ତମେ ସେଇ ଚିତ୍ରକୁ ଦେଖି ତାର ନାମକୁ କହିବ ଏବଂ ତା ଖାତାରେ ମଧ୍ୟ ଲେଖିବ। ଏଇ ଚିତ୍ରଗୁଡ଼ିକୁ ସମସ୍ତେ ଦେଖ। ଏଇ ପକ୍ଷୀମାନଙ୍କର ନାମ ପ୍ରଥମେ କୁହ ଏବଂ ତୁମ ଖାତାରେ ତାହାକୁ ଲେଖ। ତାପରେ 2 ନମ୍ବର ପ୍ରଶ୍ନକୁ ଆସ। ଏଇ କେତେକ ପକ୍ଷୀମାନଙ୍କର ମୁହଁ ଚିତ୍ର ଦେଇଛି। କେତେକ ପଶୁପକ୍ଷୀଙ୍କ ମୁହଁର ଚିତ୍ର ଦେଇଛି। ତୁମେ ସେଇ ପଶୁପକ୍ଷୀଙ୍କର ମୁହଁକୁ ଦେଖି ତାଙ୍କର ନାମକୁ ଲେଖ ସମସ୍ତେ। ଲେଖିଲ? ହଁ, ଲେଖ। ତାପରେ 3 ନମ୍ବର ପ୍ରଶ୍ନକୁ ଆସ। କେତେକ ଚିତ୍ର ଦେଇଛି ଏବଂ ଡାହାଣ ପଟେ ତାଙ୍କର ନାମ ସବୁ ଦେଇଛି ଏବଂ ତୁମେ ଗାର ଟାଣି
ଚିତ୍ର ସହ ସେଇ ନାମକୁ ଯୋଡ଼ିବ। ଯେପରି ପ୍ରଥମଟି ଦେଇଛି ହଂସ ଏବଂ ହଂସ ଯେଉଁଠି ଲେଖା ହେଇଛି ସେଠି ଗାର ଟାଣି ଯୋଡ଼ା ଯାଇଛି। ତମେ ସେହିପରି ସବୁ ଯୋଡ଼। 4 ନମ୍ବର ପ୍ରଶ୍ନ ଦେଖ, କେଉଁ କେଉଁ ପକ୍ଷୀର ରଙ୍ଗ କଳା? କଳା ପକ୍ଷୀମାନଙ୍କୁ ତମେ ଜାଣିଥିବ ଏବଂ ଦେଖିଥିବ। ସେଇ କଳା ପକ୍ଷୀମାନଙ୍କର ନାମକୁ ଏଇ ବାକ୍ସରେ ଲେଖ, ଯଥା କାଉ, କୋଇଲି। ସେହିପରି ତୁମେ ଅନ୍ୟ ପକ୍ଷୀମାନଙ୍କର ନାମ ଭାବି ଲେଖ। ତାପରେ କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କେତେକ ଧଳା ରଙ୍ଗର ପକ୍ଷୀମାନଙ୍କ ନାମ ତା ଡାହାଣ ପଟେ ଥିବା ବାକ୍ସରେ ଲେଖ। ତାପରେ 5 ନମ୍ବର ପ୍ରଶ୍ନକୁ ଆସ, କିଏ କେତେ ଉପରକୁ ଉଡ଼ି ପାରିବ? ତଳେ ଥିବା ଜାଗାରେ ଠିକ୍ ଚିହ୍ନ ଦିଅ। ଯେପରି କାଉ 3ଟି କଥା ଦେଇଛି, ବରଗଛ, ଚାଳଘର, ତାଳ ଗଛ। କାଉ କେତେ ପର୍ଯ୍ୟନ୍ତ ଉଡ଼ି ପାରିବ? ତମେ ସେଇ 3ଟିରୁ ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ସେହିପରି ଆଉ କେତେକ ଦିଆହେଇଛି, କୁକୁଡ଼ା, ବଗ, ତାକୁ ସବୁ ତୁମେ ଠିକ୍ ଚିହ୍ନ ଦିଅ। 6 ନମ୍ବର ପ୍ରଶ୍ନକୁ ଆସ, ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ଯେପରି କିଚିରି। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ଯେଉଁଠାରେ କ ଅକ୍ଷର ବ୍ୟବହାର କରାଯାଇଛି ତା ତଳେ ଗାର ଦିଅ ଏବଂ ତାହାକୁ ଲେଖ। 7 ନମ୍ବର ପ୍ରଶ୍ନକୁ ଆସ, କିଏ କେମିତି ରାବେ ଲେଖ। କିଚିରି ମିଚିରି। କିଚିରି ମିଚିରି କିଏ ରାବେ? କା କା କିଏ ରାବେ? ଏହିସବୁ ପକ୍ଷୀମାନଙ୍କର ନାମ ତମେ ସବୁ ତଳେ ଲେଖ। 8 ନମ୍ବର ପ୍ରଶ୍ନକୁ ଆସ, ତୁମର କେତେଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ ଯୋଡ଼। ଯେପରି ଛବି, ଘନ, କୁନା, ଗୌରୀ, ହରି, କମଳ, ମଦନ। ତେଣୁ ସେହି ସବୁ ପଶୁ ପକ୍ଷୀମାନଙ୍କର ନାମ ସହିତ ଯୋଡ଼ିବ। ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। 10 ନମ୍ବରକୁ ଆସ, ଚିତ୍ର ଦେଖ ଓ କୁହ। ଏ ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ଏଠାରେ ଦେଖ 3ଟି ପକ୍ଷୀର ଚିତ୍ର ଦେଇଛି। ତା ମଧ୍ୟରୁ କୋଇଲିକୁ ତୁମେ ନିଶ୍ଚିତ ଚିହ୍ନିଥିବ। ତେଣୁ କୋଇଲିର ଚିତ୍ର ଚାରିପଟେ ଗୋଲ ବୁଲେଇ ଦିଅ। 11 ନମ୍ବର ପ୍ରଶ୍ନକୁ ଆସ, ଏଠାରେ କେତେକ ଧନ୍ଦା ଦିଆଯାଇଛି। ତମେ ତାହାକୁ ପଢ଼ିବ ଏବଂ ତାର ଉତ୍ତରଟିକୁ ଲେଖିବ। ଯିଏ ଠିକ୍ କରି ଲେଖିବ ସେ ସୁନା ପିଲା ହେବ। କରେ ଦେଖ ଦେଇଛି, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ବାସ୍ ସେହିପରି କର। ଖ ପ୍ରଶ୍ନକୁ ଆସ, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି 2ଟି ଛୋଟ। କହିଲ ତା ଉତ୍ତର? ଯେ ଜାଣିଛ ଲେଖ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଉତ୍ତରଟିକୁ ଲେଖ। ବାସ୍ ଏଠାରେ ସରିଲା। ସମସ୍ତେ ଠିକ୍ରେ ବୁଝିପାରିଥିବ। ଏ ଉତ୍ତରକୁ ଲେଖ ଏବଂ ଲେଖି ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।